मौसा उठ किए बे? रास्ता पर कहीं क्या नमस्कार हो अबे इतने रास्ता अच्छी तुम मेरे ऊपर क्यों साइकिल चढ़ाए? ମୁଁ ବିହାର ଆଡେ ପଳେଇ ଆଇଲି ନା କଣ ନା ଛତିଶଗଡ଼ ଆଡେ तू बोला ଇଏ ସାର୍ ସାରେ ହେ ସାର୍ ନମସ୍କାର ସାର୍ ନମସ୍କାର ଆଉ ସାଇକେଲ ମୁଣ୍ଡ ଉପରୁ ଟେକି ନମସ୍କାର ହଉନି। ନାଇଁ ସାର୍ ମୁଁ ଏପଟେ ଟ୍ୟୁସନ ଯାଉଥିଲି ସାର୍ ଟିକେ ରୁହନ୍ତୁ କଣ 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 ମୁଁ ଟିକେ ନମସ୍କାର ହେଇପାରିବି ସାର୍ ଟିକେ ସେପଟେ ଯାଇ ଟିକେ ଧଇଲେ ଟିକେ ଗଳି ପଡ଼ିବ ତ ମୁଁ ନମସ୍କାର ହେଇପାରିବି ଟିକେ ଯାଉନାହାନ୍ତି ମାନେ ନମସ୍କାର ତୁ ହବୁ ମୁଁ ଯାଇ ଧରିବି ତ ସାଇକେଲ। ବଡ ଆଶ୍ଚର୍ଯ୍ୟ କଥା। ଆପଣ ତ ପଳେଇଲେ କେମିତି କଣ ଏପଟକୁ ପୁଣି ଆସନ୍ତୁ ନମସ୍କାରଟା କେମିତି ହେବି ଏ ଗଳି ପଡ଼ିବ ସେପଟକୁ ଯାଆନ୍ତୁ ପୁଣି ଓହେ କଣ କରିବା ମୁଁ ଜାଣିପାରିବି ତୁ ଗୋଟେ କାମ କରେ ମୁଁ ଗୋଡ ସାଇକେଲ ଉପରେ ରଖୁଛି ତୁ ମୁଣ୍ଡିଆ ମାର। ଯେମିତି ନିଆଁରେ ପାଦ ରଖିଛି ଏଡେ ବଡ ପାଟିଆ। ଏଇଟା ମୋ ପୂଜା ହେଇଛି କାଲି କାଳି